କେବେ ବି କାହାକୁ କଥା ହେବା ପାଇଁ ସମୟ ମାଗିବେ ନାହିଁ, କାରଣ ଯାହା ପାଖରେ ତୁମର ମୂଲ୍ୟ ଥିବ ଅନେକ ବ୍ୟସ୍ତତା ଭିତରେ ବି ତୁମକୁ ସମୟ ଦେବ। ଓମ୍ ସାଇରାମ, ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ପୋଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିଯିବ ଏବଂ ଆପଣମାନେ ମୋତେ ସପୋର୍ଟ କରିପାରିବେ। ଭିଡ଼ିଓରେ ଆଜି କ'ଣ ରହିବ ନା, ପୁରୁଣା ମଳିଆ ରୁପି ଲଗା ପାନିଆକୁ କିପରି 2 ସେକେଣ୍ଡରେ ପୁରା ଚକଚକ୍ କରିପାରିବା। ମୋର ଟିକେ ନୂଆ ପୁରୁଣା ପାନିଆ ଦେଖିବେ, ଆପଣମାନେ ଟିକେ ଇଗ୍ନୋର କରିଦେବେ। ଆଉ ହଁ, ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି 2 ସେକେଣ୍ଡରେ ସଫା ହେବ ବୋଲି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ ସଫା ହେଉଛି କି ନାହିଁ, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପାନିଆକୁ କିପରି ଘଷାଘଷି ନ କରିକି ସଫା କରିପାରିବା ମାତ୍ର 2 ସେକେଣ୍ଡରେ। କୌଣସି କେମିକାଲ ଦରକାର ନାହିଁ କି କୌଣସି ବ୍ରସ୍ ମଧ୍ୟ ଦରକାର ନାହିଁ, କିନ୍ତୁ ପୁରୁଣା ପାନିଆକୁ ଆମେ ନୂଆ କରିପାରିବା। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ଆପଣମାନେ କ'ଣ କରିବେ ନା, ଗୋଟିଏ ଗାଢ଼ ପାତ୍ର ନେଇଯିବେ, ଯେମିତି ପାନିଆ ଗୁଡ଼ିକ ପାଣିରେ ବୁଡ଼ିକି ରହିବ। ତାପରେ ସେଇ ପାତ୍ରରେ ନଖ ଉଷୁମ ଗରମ ପାଣି ଦେଇଦେବେ। ତାପରେ ସେଥିରେ ଗୋଟେ ଚାମଚ ବେକିଂ ସୋଡ଼ା ଦେଇଦେବେ ଆଉ ଯେକୌଣସି ଲିକ୍ୱିଡ଼ କିମ୍ବା ସର୍ଫ ଆପଣମାନେ ୟୁଜ୍ କରୁଛନ୍ତି, ସେଥିରୁ ଗୋଟେ ଚାମଚ ଆଡ଼୍ କରିଦେବେ। ଯଦି ଆପଣଙ୍କ ପାଖରେ ଲେମ୍ବୁ ଅଛି, ତେବେ ସେଥିରୁ ହାଫ୍ ଲେମ୍ବୁକୁ ଚିପୁଡ଼ି ନେବେ। ସେଇ ପାଣିରେ ଭଲ ଭାବରେ ସେଗୁଡ଼ିକୁ ମିଶାଇ ନେବେ। ମିଶିଗଲା ପରେ ସେଥିରେ ଯେତେ ସବୁ ପୁରୁଣା ପାନିଆ ଅଛି, ସେଇ ପାଣିରେ ଦେଇଦେବେ। ଆଉ ଦେଖିବେ ଟିକିଏ ଯେମିତି ପାନିଆ ଗୁଡ଼ିକ ପାଣିରେ ବୁଡ଼ିକି ରହିବ। ତାପରେ ଏହାକୁ 2ରୁ 3 ଘଣ୍ଟା କିମ୍ବା ଏହି କାମକୁ ଆପଣମାନେ ରାତିରେ କରିପାରିବେ। ଦିନରେ ସଫା କଲେ ଦିନ ବେଳେ ପାନିଆ ଦରକାରରେ ଆସିଥାଏ ଆମର, ସେଥିପାଇଁ ରାତିରେ ହେଲେ ଦରକାର ହେଇନଥାଏ। ରାତିରେ ଯଦି ସଫା କରୁଛନ୍ତି, ରାତି ସାରା ଛାଡ଼ି ଦିଅନ୍ତୁ ପାଣିରେ ବୁଡ଼ିକି ରହିବା ପାଇଁ। ତା ପରଦିନ ସକାଳେ ଦେଖିବେ ଆପଣଙ୍କର ପାନିଆରୁ ଆପେ ଆପେ ଅଳିଆ ଛାଡ଼ି ଯାଇଥିବ। ଦେଖନ୍ତୁ କିପରି ସଫା ହେଇଛି ବିନା ଘଷିକି। ତା ସହିତ ଟିକେ ପାଣିର କଲର୍କୁ ବି ଟିକେ ନଜର ଦିଅନ୍ତୁ। କିପରି ଥିଲା ପାଣି ଗୁଡ଼ିକ, ଏବେ ପାଣି ଗୁଡ଼ିକ କିପରି ହେଇଛି। କେତେ ମଳିଆ ପାଣି, କିନ୍ତୁ ପାନିଆ ଗୁଡ଼ିକ ଭଲ ସଫା ହେଇଯାଇଛି। କେହି କହିପାରିବେ କି, ଦେଖନ୍ତୁ ତ, ଏଗୁଡ଼ାକ ପୁରୁଣା ପାନିଆ ବୋଲି? ଯଦି ଅଳିଆ ଭଲସେ ଛାଡ଼ି ନଥିବ, ତେବେ ଆପଣମାନେ କ'ଣ କରିବେ ନା, ଗୋଟିଏ ୟୁଜ୍ କରୁନଥିବା ବ୍ରସ୍କୁ ନେଇ ଆସିକି ପାନିଆକୁ ହାଲକା ହାଲକା ଘଷିକି ସଫା କରିଦେବେ। ତାପରେ ପାନିଆକୁ ସଫା ପାଣିରେ ଧୋଇଦେବେ। ଧୋଇ ସାରିଲା ପରେ ଦେଖିବେ କେତେ ସୁନ୍ଦର ସଫା ହେଇଯାଇଛି ପାନିଆ ଗୁଡ଼ିକ। ଆପଣମାନେ ପୁରୁଣା ପାନିଆକୁ ପୁରା ଚକ୍ ଚକ୍ କରିପାରିବେ। ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଓମ୍ ସାଇରାମ।